ହ୍ୟାଲୋ, ସମସ୍ତଙ୍କୁ ମୋର ନମସ୍କାର, ଜୟ ଜଗନ୍ନାଥ ଏବଂ ସ୍ୱାଗତ ଜଣାଉଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଉ ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ ବୋଲି। ଆପଣମାନେ ଦେଖିକି ନିଶ୍ଚୟ ଜାଣିପାରୁଥିବେ ଆଜିର ଏଇ ଭିଡ଼ିଓଟି କାହା ଉପରେ ଆଧାରିତ। ନିଶ୍ଚୟ ଏଇଟା ଗୋଟେ କୁକିଂ ଭିଡ଼ିଓ। ଆଉ ମୁଁ କିଭଳି ପାସ୍ତା ବନେଇଥିଲି, ଚାହିଁଲି ଆପଣମାନଙ୍କ ସହିତ ମୁଁ ସେୟାର କରିବି ବୋଲି, ତେଣୁକରି ନେଇ ଆସିଛି ପାସ୍ତାର ରେସିପି। ତାହେଲେ ଦେଖି ନିଅନ୍ତୁ। ପ୍ରଥମେ ମୁଁ କ'ଣ କଲି, ପାସ୍ତାକୁ 15 ମିନିଟ୍ ଖଣ୍ଡେ ଲୁଣ ପକାଇକି ସିଝେଇକି ଛାଣିକି ରଖିଦେଇଥିଲି। ତାପରେ ଭେଜିଟେବୁଲ୍ସରେ ମୁଁ ପକାଇଥିଲି କ୍ୟାପ୍ସିକମ୍, ଗାଜର ଆଉ ସୁଇଟ୍ କର୍ନ ଆଉ ପିଆଜ। ପିଆଜକୁ ମୁଁ କ୍ୟୁବ୍ ସାଇଜ୍ରେ କାଟି ଦେଇଥିଲି। ପ୍ରଥମେ ତେଲରେ ରସୁଣକୁ କଦ୍ଦୁକସ କରିଦେଇକି ପକାଇଦେବେ, ତାପରେ ପିଆଜ ପକାଇକି ବାକି ସବୁ ଭେଜିଟେବୁଲ୍ସକୁ ପକାଇ ଦେଇକି ସେଥିରେ ଲୁଣ ଟିକେ ପକାଇ ଦେଇକି ହାଲକା ଭାଜିଦେଲି। ଭାଜିଲା ପରେ କଡ଼େଇରେ ଟିକେ ବଟର୍ ପକାଇଦେଲି। ବଟର୍ ନ ଚାହିଁଲେ ବି ତେଲ ବି ଚାହିଁଲେ ପକାଇ ପାରିବେ। ବଟର୍ ପକାଇ ଦେଇକି ସେଥିରେ କ'ଣ କଲି, ହ୍ୱାଇଟ୍ ପାସ୍ତା ସସ୍ 2 ଚାମଚ ପକାଇଦେଲି। ପାସ୍ତା ସସ୍ ପକାଇ ସାରିଲା ପରେ ସେଥିରେ ତାକୁ ମେଲ୍ଟ କରିବା ପାଇଁ ପାଣି କିମ୍ବା କ୍ଷୀର ପକାଇ ପାରିବେ। ମୁଁ କିନ୍ତୁ ପାଣି ପକାଇଦେଲି। ତ ସେଇଟା ମେଲ୍ଟ ହେଇଗଲା ପରେ ସେଥିରେ କ'ଣ କଲି, ଗୋଟେ ଚିଜ୍ ସ୍ଲାଇସ୍ ପକାଇଦେଲି। ତାକୁ ଟିକେ ସେଇଟା ବି ମେଲ୍ଟ ହେଇଗଲା ପରେ ସେଥିରେ କ'ଣ କଲି, ଯେଉଁ ଅଲ୍ ପର୍ପଜ୍ ସିଜନିଂ ବୋଲି ପାସ୍ତା ପାଇଁ ଗୋଟେ ପ୍ରକାର ପାଉଡ଼ର ମିଳୁଛି, ତାକୁ ପକାଇଦେଲି। ସେଇଟାକୁ ଟିକେ ଭଲ ଭାବରେ ସେଇ ପାସ୍ତା ସସ୍ ଆଉ ସିଜନିଂ ସବୁକୁ ଭଲକି କିଛି ସମୟ ମିକ୍ସ ହେଇଗଲା ପରେ, ତା'ର ସ୍ମେଲଟା ଆସିଲା ପରେ ସେଥିରେ କ'ଣ କଲି, ସବୁ ଭେଜିଟେବୁଲ୍ସ ଆଉ ପାସ୍ତା ଗୁଡ଼ିକୁ ପକାଇ ଦେଇକି ଭଲକି ମିକ୍ସ କରିଦେଇଥିଲି। ତାପରେ ହେଇଗଲା ମୋର ରେଡ଼ି ପାସ୍ତା। ଆଉ ତାକୁ ବିଶେଷ କରି ପାସ୍ତାକୁ ଯେତେ ଗରମ ଗରମ ଖାଇଲେ ତା'ର ଟେଷ୍ଟରେ ଭଲ ଲାଗିବ, ନଚେତ୍ ଥଣ୍ଡା ହେଲେ ବିଲକୁଲ ବି ଭଲ ଲାଗିବନି। ଆଉ ଆପଣମାନେ ବି ଏଇଭଳି ରେସିପି ଟ୍ରାଏ କରନ୍ତୁ, ଆଶା କରୁଛି ନିଶ୍ଚୟ ଭଲ ଲାଗିବ। ଆଉ ଯଦି ମୋ ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ଗୋଟେ ଲାଇକ୍ କରିଦେବେ, ସବସ୍କ୍ରାଇବ୍ ମଧ୍ୟ କରିଦେବେ। ଜୟ ଜଗନ୍ନାଥ।